ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ଅରୁନ୍ଧତୀ ପରିବାରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମ ଥର କରି ଅରୁନ୍ଧତୀ ସର୍ବଶ୍ରେଷ୍ଠ ଅକ୍ଷୟ ତୃତୀୟା ଅଫର ନେଇକି ଆସିଛି। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଡିଜାଇନ୍ ଆମେ ପ୍ରସ୍ତୁତ କରିଛୁ ଏବଂ ପ୍ରତ୍ୟେକ ଡିଜାଇନ୍ ଏଚ୍ୟୁଆଇଡି ହଲମାର୍କ ଯୁକ୍ତ, ତା ସହିତ 3,000 ଟଙ୍କାର ପର୍ଯ୍ୟନ୍ତ ରିହାତି ସହ ଆମେ କ୍ରୟ ଉପରେ ମାଗଣା ସ୍ୱର୍ଣ୍ଣମୁଦ୍ରା ଓ ରୌପ୍ୟ ମୁଦ୍ରା ଦିଆଯାଉଛି। ପୁରୁଣା ଗହଣାର ଏକ୍ସଚେଞ୍ଜ ଉପରେ 500 ଟଙ୍କା ପାଖାପାଖି ରିହାତି ଅଛି। ଯେହେତୁ ଆଗକୁ ମ୍ୟାରେଜ୍ ସିଜନ୍ ଆସୁଛି ଏଣ୍ଡ ଏହି ବର୍ଷ ଅକ୍ଷୟ ତୃତୀୟାରେ ପ୍ରାଇସ୍ରେ କିଛିଟା ଲାଷ୍ଟ 2-3 ଦିନ ଭିତରେ କରେକ୍ସନ୍ ଆସିଛି, ଆମେ ଦେଖୁଛୁ ଗ୍ରାହକମାନଙ୍କ ଭିତରେ ବହୁତ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି ଆଗାମୀ ଦିନ ପାଇଁ ଗୋଲ୍ଡ ବାଇ କରିବାରେ। ଯେମିତି କହୁଥିଲି 10,000ରୁ ଉର୍ଦ୍ଧ୍ୱ ଡିଜାଇନ୍ ଆମେ ପ୍ରସ୍ତୁତ କରିଛୁ। କିଛି ମାସ ପୂର୍ବରୁ ଆମେ ଓଡ଼ିଶାର ଐତିହ୍ୟ କଳା ସଂସ୍କୃତିକୁ ନେଇକି କୋଣାର୍କ ଉପରେ ଆଧାର କରିକି ଗୋଟେ ଅର୍କ ଗହଣା ପ୍ରସ୍ତୁତ କରିଥିଲୁ। ଏହି ବର୍ଷ ଆହୁରି 2 ନୂଆ କଲେକ୍ସନ ଅର୍କରେ ଆମେ ପ୍ରସ୍ତୁତ କରିଛୁ। ଯେହେତୁ ନୂଆ ଯୁବପିଢ଼ିଙ୍କ ରୁଚି ପରିବର୍ତ୍ତନ ହେଉଛି, ସେହି ରୁଚିକୁ ଆମେ ଆଖି ଆଗରେ ରଖିକି ବହୁତ କିଛି ନୂଆ ଗହଣାର ଡିଜାଇନ୍ ଆଉ କନ୍ସେପ୍ଟକୁ ଡେଭଲପ୍ କରାଯାଇଛି। ଯେମିତି ମୁଁ କହୁଥିଲି କି 10,000ରୁ ଉର୍ଦ୍ଧ ଡିଜାଇନ୍ ଆମେ ପ୍ରସ୍ତୁତ କରିଛୁ ଅକ୍ଷୟ ତୃତୀୟା ପାଇଁ। ହଁ, ସେ ପରମ୍ପରା ଅଛି ଯେହେତୁ ସୁନା କିଣିଲେ ଭଲ ବୋଲି, ଯେହେତୁ ଲକ୍ଷ୍ମୀ ଘରକୁ ଆସିବେ, ସେ ଯୋଉ ହିନ୍ଦୁ ଧର୍ମର ସେଇଟା ଯେହେତୁ ଇଏ ଆମେ ମାନିଛୁ, ସେଥିପାଇଁ ଆମେ କିଣିବା ପାଇଁ ଆସିଛୁ। ଆମେ ତ ଜଷ୍ଟ ଆସିଲୁ, ଚିକ ବି ସେ କିଣିବା ପାଇଁ ଆସିଛି, ଚିକ ତ ଧରିଛି, ଆଉ ଦେଖାଯାଉ କଣ କିଣିଛୁ, ବଜେଟ୍ ଭିତରେ କଣ ଆସୁଛି କିଣିବା ଆଉ।